କରିବା ପାଇଁ କଷ୍ଟ ଲାଗେ, କିନ୍ତୁ କଷ୍ଟର ମୂଲ୍ୟ ଯେତେବେଳେ ମିଳିଯାଏ ସେତେବେଳେ ବହୁତ ଆନନ୍ଦ ଲାଗିଥାଏ। ଆଜି ପାଇଁ ବହୁତ କଷ୍ଟ, ବହୁତ ଜୋରରେ ବି ଖରାଟା ଦେଇଛି ଆଜି। କାମ କରିବା ପାଇଁ ବହୁତ କଷ୍ଟ ଲାଗୁଛି। ଏବେ ମୁଁ ଜାଣିପାରୁଛି, ପଢ଼ୁଥିଲା ବେଳେ ଅନୁଭବ କରୁଥିଲି କି ପାଠପଢ଼ା ଛାଡ଼ି ଦେଇକି ମୁଁ ପଇସା ରୋଜଗାର କରିବାକୁ। ତ ଏବେ ମୁଁ ଜାଣିପାରୁଛି ପାଠ ପଢ଼ିବା ଅପେକ୍ଷା କାମଟା କେତେ କଷ୍ଟ। ଆଜିକାଲି ଦୁନିଆରେ ପଇସା ହିଁ ସବୁ କିଛି। ପଇସା ପାଇବା ପାଇଁ ହେଲେ କିଛିଟା କଷ୍ଟ କରିବା ପାଇଁ ପଡ଼ିଥାଏ। ତ ଭାଇମାନେ କିଏ ଏମିତି ମଣିଷ ଅଛି କି କଷ୍ଟ ନ କରିକି ସେ ପଇସା ପାଉଛି? ସମସ୍ତେ କଷ୍ଟ କରିକି ହିଁ ପଇସା ପାଉଛନ୍ତି। ସେ ସାଧାରଣ ଜ୍ଞାନ ଖର୍ଚ୍ଚ କରିକି କେହି ପାଉଛନ୍ତି, କିଏ କଠିନ ପରିଶ୍ରମ କରିକି ବି ପଇସା ପାଉଛନ୍ତି। ଏମିତି କରି ଯେ ଧାରାରେ ଗଲେ ବି କାମ କରିକି ହିଁ ପଇସା ଲୋକ ପାଉଛନ୍ତି।